ଫେଲ୍ ମାରିଲା ଗୋପାଳର ହୀନ ଚକ୍ରାନ୍ତ। ବାପାଙ୍କ ପରି ଝିଅ ହାତେଇଲା ଗଡ଼। ଜେଲରେ ରହି ଦିନ ଗଣୁଛି ଗୋପାଳ। ସବୁ ପାଗଳାମିର ଏବେ ହେବ ଅନ୍ତ। ଗୋଟିଏ ପଟେ ଝାରସୁଗୁଡ଼ାରେ ବିପୁଳ ପରିମାଣର ଭୋଟ ପାଇ ଏବେ ଦୀପାଳି ଦାସ ପିନ୍ଧିଛନ୍ତି ମୁଣ୍ଡରେ ମୁକୁଟ। ଆଉ ଅନ୍ୟପଟେ ଜେଲ ଭିତରେ ଥିବା ଗୋପାଳ ଦାସର ମୁଣ୍ଡ ଏବେ ଗୋଲ ହୋଇଯାଇଛି। ଆଉ ଆଙ୍ଗୁଳିରେ ଦିନ ଗଳିମ୍ବା ଆରମ୍ଭ କଲାଣି, କାରଣ ଏବେ ତାର ସବୁ ହୀନ ଚକ୍ରାନ୍ତ ଫେଲ୍ ମାରିଛି। ଝାରସୁଗୁଡ଼ାରେ ନବ ଦାସକୁ ଗୁଳି କରି ହତ୍ୟା କରିବା ପରେ ଏବେ ତାଙ୍କ ଝିଅ ଦୀପାଳି ଦାସ ଏବେ ହାତେଇଛନ୍ତି ଝାରସୁଗୁଡ଼ାର ଗଡ଼। ଆଉ ଏପରି ଖବରକୁ ସହଜରେ ଗ୍ରହଣ କରିପାରୁନି ଗୋପାଳ, କାରଣ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାର ଗୋଟିଏ କାରଣ ହେଉଛି ଗୋପାଳ। ଯୋଜନାବଦ୍ଧ ଭାବେ ନବ ଦାସକୁ ହତ୍ୟା କରିବା ପରେ ଝାରସୁଗୁଡ଼ାରେ ଖାଲି ପଡ଼ିଥିଲା ବିଧାୟକ ପଦ, ଆଉ ଏବେ ସେ ପଦ ପୂରଣ ହୋଇଯାଇଛି। ତାହା ପୁଣି ହତ୍ୟା କରିଥିବା ନବ ଦାସଙ୍କ ନିଜ ଝିଅ ଜିତିଛି। ଯେଉଁ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ, ସେହି କାରଣ ବୋଧହୁଏ ପୂରଣ ନ ହୋଇପାରେ। ତେବେ ସବୁ ପରେ ବି ଗୋପାଳ ଟିକେ ଖୁସି ହୋଇଯାଇଛି, କାରଣ ଦୀର୍ଘ ଦିନରୁ ଅନୁତାପର ନିଆଁରେ ଜଳୁଥିବା ଗୋପାଳ ଆଜି ଦୀପାଳୀଙ୍କ ଖୁସି ଦେଖି ଟିକେ ଖୁସି ହୋଇଯାଇଛି। ହୁଏତ ଯୋଜନାବଦ୍ଧ ଭାବେ ସେ ନବ ଦାସଙ୍କୁ ହତ୍ୟା କରିଥିଲା, କିନ୍ତୁ ସବୁ ପରେ ବି ସେ ଗୋଟିଏ ମଣିଷ, ଆଉ ମଣିଷ ଭିତରେ ମଣିଷତ୍ୱ ଥିବା ପରେ ବି ସବୁ କଥାକୁ ଭୁଲି ସେ ଖୁସି ହୋଇଯାଇଛି। ଜେଲରେ ଯେତେବେଳେ ଅନ୍ୟ କଏଦୀମାନେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ନିଜର ଭୁଲକୁ ମନେ ପକାଉଛି ଗୋପାଳ। ଆଉ ଯେତେବେଳେ ଦୀପାଳି ଦାସଙ୍କ ବିଜୟକୁ ନେଇ ଚର୍ଚ୍ଚା କରାଯାଉଛି, ସେତେବେଳେ ଅନୁତାପ କରି ଦୁଃଖ ପ୍ରକାଶ କରୁଛି ଗୋପାଳ। ହେଲେ ଏବେ ଗୋପାଳର ସବୁ ପାଗଳାମିର ହେବ ଅନ୍ତ। ଝାରସୁଗୁଡ଼ାରେ ପଡ଼ିଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପାଦ, ଆଉ ନିଜ ବାପାଙ୍କର ମୃତ୍ୟୁର କାରଣ ଖୋଜିବାକୁ ଯାଇ ଏବେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଦୀପାଳି ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।